ଯେଉଁଠି ଆରମ୍ଭ ସେଇଠି ଶେଷ। ଦର୍ଶକ ବନ୍ଧୁ, ଏହା କହିବାର ତାତ୍ପର୍ଯ୍ୟ ମନୁଷ୍ୟ କର୍ମମୟ ଜୀବନରେ ବିଭିନ୍ନ ଦିଗ ନିର୍ଣ୍ଣୟ ନେଇଥାଏ। ସେହି କର୍ମମୟ ଜୀବନରେ ବିଭିନ୍ନ ନୂଆ ସ୍ଥାନର ସ୍ୱାଦ ଚାଖିଥାଏ। ଆଜି ଯାହାଙ୍କ କଥା କହିବି ସେ ଏକ ଭିନ୍ନ ମଣିଷ। ତାଙ୍କର କଥାବାର୍ତ୍ତା ଚାଲିଚଳନରେ ଭରି ରହିଥିଲା ନମ୍ର ଓ ଆଦରଣୀୟ। ତାଙ୍କ ହୃଦୟରେ ଭରି ରହିଥିଲା ପିଲାମାନଙ୍କ ପ୍ରତି ଅନାବିଳ ସ୍ନେହ ଓ ମମତା। ସ୍ୱର୍ଣ୍ଣପଥରେ ଚାଲିବା ପାଇଁ ଉପଦେଶର ବାଣୀ ଏବଂ ତାଙ୍କ ଲକ୍ଷ୍ୟ ଥିଲା ଆଗାମୀ ପିଢ଼ି ଆଗାମୀ ଦିନରେ ଆଦର୍ଶ ଚରିତ୍ରରେ ଗଠନ ହୋଇ ନିଜର ଭବିଷ୍ୟତ ଲକ୍ଷ୍ୟକୁ ବିକାଶମୁଖୀ କରିପାରିବେ। ସେହି ମନୁଷ୍ୟ ଏକ କର୍ତ୍ତବ୍ୟନିଷ୍ଠ ଥିଲେ। କର୍ମମୟ ଜୀବନରେ ଯେଉଁଠି କର୍ତ୍ତବ୍ୟ ଆରମ୍ଭ କରିଥିଲେ ସେହିଠାରେ କର୍ତ୍ତବ୍ୟରତ ରହି ଶେଷ ପର୍ଯ୍ୟାୟରେ ସେହିଠାରୁ ବିଦାୟ ନେଇଥିଲେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସଦର ବ୍ଲକ ଅନ୍ତର୍ଗତ ଆଳୁମେଦା ଗ୍ରାମ ପଞ୍ଚାୟତର ଆଳୁମେଦା ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତଙ୍କ ଆଦରଣୀୟ ସାର୍ ସାଧୁଚରଣ ପ୍ରଧାନ। ସେ ଗତ 7 ତାରିଖରେ କର୍ମମୟ ଜୀବନରୁ ବିଦ୍ୟାଳୟରୁ ଅବସର ନେଇଥିଲେ। ସେ ଆଳୁମେଦା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଜୀବନର ପ୍ରଥମ ଶିକ୍ଷକତା ଆରମ୍ଭ କରି ପ୍ରଥମରୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସେହିଠାରେ ଶିକ୍ଷାଦାନ ଦେଇ ସେହିଠାରେ ଶିକ୍ଷକତା ଜୀବନରୁ ବିଦାୟ ନେଇଥିଲେ। ଦର୍ଶକ ବନ୍ଧୁ, ସେହି ଆଦର୍ଶ ଶିକ୍ଷକ ସାଧୁଚରଣ ପ୍ରଧାନଙ୍କୁ ବର୍ତ୍ତମାନର ଛାତ୍ରଛାତ୍ରୀ ପୁରାତନ ଛାତ୍ରଛାତ୍ରୀ ସଂସଦ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ମଞ୍ଚାସୀନ ସମସ୍ତ ଗୁରୁଜନ ମଣ୍ଡଳୀ ମୋର ସମସ୍ତ ସଦୈବ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ବୃନ୍ଦ ମୁଁ ସମସ୍ତଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ଆଜି ଏହି ବିଦାୟକାଳୀନ ସଭା
ସେତେବେଳେ ପ୍ରଥମ ଯାତ୍ରାର ଅନୁଷ୍ଠାନଟି ଏଠି ସେତେବେଳେ ଏବଂ ସଭା ମଞ୍ଚରେ ଯେଉଁମାନେ ଯେଉଁ ସ୍ଥାନରେ ଉପନୀତ ଅଛନ୍ତି, ଯେଉଁ ସ୍ଥାନରେ ଯଜ୍ଞମନ୍ୟ, ସମସ୍ତଙ୍କୁ ମୋର ସାଧୁବାଦ। পঞ্চাশেন মোর গুরুদেব শ্রীযুক্ত বলরাম সার Preview. Preview. ଏହି ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ ରେବତୀ ମଣି ବାରିକ ସଭାପତିତ୍ୱ କରିଥିଲେ। ଏହି ସଭାରେ ପ୍ରାଥମିକ ଫାଉଣ୍ଡେସନର ଜିଲ୍ଲା ସଦସ୍ୟ ଅରୁଣ କୁମାର ପାତ୍ର, ଅମର ପଣ୍ଡା, ପ୍ରମୋଦ ପାଢ଼ୀ, ସନ୍ତୋଷ ପ୍ରଧାନ, ଜଗନ୍ନାଥ ସ୍ୱାଇଁ, ସର୍ବେଶ୍ୱର ପାଣିଗ୍ରାହୀ, ଶମ୍ଭୁନାଥ ସାହୁ, ଶ୍ୟାମସୁନ୍ଦର ପ୍ରଧାନ ମଞ୍ଚାସୀନ ହୋଇ ସମର୍ଥନ ଜ୍ଞାପନ କରିଥିଲେ। ମୁଁ ତ ଆଜି ବିଦାୟ ନେଉଛି। ସର୍ବପ୍ରଥମେ ମୁଁ ଏଇ ଆଳମଦା ଗ୍ରାମବାସୀ ବା ଆଳମଦା ପଞ୍ଚାୟତ ପିଲାମାନଙ୍କର ବହୁତ ଉନ୍ନତି କଳ୍ପେ ମୁଁ ଆଜି ଆଶା ବହୁତ ରଖିଛି, ବହୁତ ଆଶୀର୍ବାଦ ଦେଇଛି ଆଜି। ଆଉ ଏ ମାଟିକି ମୁଁ ନମନ କରିଛି। ମୋର ଭବିଷ୍ୟତ ଏଇଠି ହିଁ ଗଢ଼ା ହେଇଛି। ମୋର ସମସ୍ତ ଜୀବନର କଷ୍ଟକୁ ମୁଁ ଏଇଠି କରିଛି। ଯେତେ ମୋ ଶକ୍ତି ଥିଲା ମୁଁ ଏଇଠି ସବୁ ଖର୍ଚ୍ଚ କରିଛି। ଆଜି ମୁଁ ଦୁର୍ବଳ ହୋଇଯାଇଛି ଏବଂ ମୁଁ ଏ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ଗଢ଼ି ତୁଳି ପିଲାମାନଙ୍କୁ ଆଶୀର୍ବାଦ ଦେଇ ଆଜି ଯାଉଛି, ଯାହାକି ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପିଲାମାନଙ୍କ ବହୁତ ଭଲ ଉନ୍ନତି ହେଉ, ମୁଁ ଏତିକି କାମନା କରିବି। ଆଜି ପିଲାମାନଙ୍କୁ ମୁଁ ଆଶୀର୍ବାଦ ଦେଲି। ପିଲାମାନେ ଏଠି ବହୁତ ଭଲ। ପିଲାମାନେ ଏଇଟା ଗୋଟେ ଚକ ଅଞ୍ଚଳ ହେଲେ ମଧ୍ୟ ପିଲାମାନେ ଏତେ ପରିମାଣରେ ଏଠି ଭଲ ଆପଣମାନେ ବିଶ୍ୱାସ କରିପାରିବେନି। ଆଜିକାଲି ସହର କି ଗ୍ରାମାଞ୍ଚଳ ପିଲାମାନେ କୁସଙ୍ଗରେ ପଡ଼ି ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ। ମୋ ଘର ବି ଗାଁରେ ମୁଁ ଜାଣିଛି ମୋ ପିଲାମାନେ ସେଠିକା ପିଲାମାନଙ୍କ କଥା। ଆଉ ଏଠି ପିଲାମାନଙ୍କର ଏତେ ମାର୍ଜିତ ବ୍ୟବହାର, ଏମାନେ ସ୍କାଟରିଂ ଭିଲେଜରେ ରହିଲେ, ଯାହାଫଳରେ କି ଏମାନେ କ'ଣ ବେଶୀ ସାଙ୍ଗସାଥି ଖୋଜି ପାରିଲେନି। ଆଉ ଏମାନେ ନିଜେ ଅଧ୍ୟବସାୟ ହେଲେ, କାହିଁକିନା ଟ୍ୟୁସନ୍ ବେଶୀ ଯାଇପାରିଲେ ନାହିଁ। ନିଜେ ଅଧ୍ୟବସାୟ ଫଳରେ ଆଜି ସେମାନେ ବହୁତ ବଡ଼ ବଡ଼ ପଦବୀରେ ଅଛନ୍ତି, ଭଲ ବହୁତ ଚାକିରିଆ ଅଛନ୍ତି, ଯେଉଁଟା ଗୋଟେ ବଡ଼ ବଡ଼ ପଞ୍ଚାୟତ ଠାରୁ ଏଠି ବର୍ତ୍ତମାନ ରୋଜଗାରକ୍ଷମ ପିଲାମାନେ ଅଧିକ ଅଛନ୍ତି। ତେଣୁ ପିଲାମାନଙ୍କୁ ହଁ, ସେ ତ ମୋତେ ମୁଁ ଜାଣି ସାରିଲିଣି। ସେମାନେ ମୋତେ କାଲିଠୁ କହିସାରିଲେଣି ଯେ ଆମେ ଗୋଟେ ପ୍ରସେସନ୍ କରି ନେଇକି ଆପଣଙ୍କୁ ଛାଡ଼ିବା। ମୁଁ ବହୁତ ଖୁସି, ଏତେ ଖୁସି ଯେ ମୁଁ କହିବାର ନାହିଁ। ମୁଁ ଯେମିତି ଜଣାପଡ଼ୁଛି ମୋତେ ଗୋଟେ ଉଚ୍ଚପଦସ୍ଥ ଚାକିରି କରିକି ଆଜିକାଲି ସରକାରୀ ଅର୍ଥକୁ ତୋଷାରପାତ କରୁଛନ୍ତି ଏବଂ ସେମାନେ ନେଇ ଗୋଟେ ମନି ବ୍ୟାଙ୍କ ସୃଷ୍ଟି କରୁଛନ୍ତି। ସେ ଆମ ଶିକ୍ଷକତା ଜୀବନରେ ନାହିଁ। କିନ୍ତୁ ଆମର ଏହା ହେଉଛି ମନି ବ୍ୟାଙ୍କ ଯେ ମୋତେ ଆଜି ଛାଡ଼ିବାକୁ ଯିବେ। ମୋର ଛାତ୍ର ଗୋଟେ ଦେଖା ହେଇଯିବ। ତାପରେ ଆଜି କେତେ ଛାତ୍ର ଯେ ଇଏ ଅଛନ୍ତି ମୁଁ କହିପାରିବିନି, ସମସ୍ତେ ଛାଡ଼ିବାକୁ ଯିବେ। ତେଣୁ ମୋର ଇଏ ହେଉଛି ମନି ବ୍ୟାଙ୍କ। ସମସ୍ତ କଥା ମୁଁ ଆଜି ଏ ଗାଁ ଲୋକଙ୍କୁ ଜବାବ ଦେଇଛି। ସୁବିଧା ଅସୁବିଧାରେ ଯେତେବେଳେ ଯେମିତି କହନ୍ତି ଧର କାଛି ଧରିଆ ଅଛି, ଛାଡ଼ କାଛି କେତେ ବଣ ଉପରୁ ଛାଡ଼ି ଦେଇଛି, ସେରକମ ମୋତେ ଡାକିବା ପୂର୍ବରୁ ମଧ୍ୟ ମୁଁ ଏଠି ହାଜର ହେଇଛି। ମୋତେ ଯଦି ସେମାନେ ସ୍ମରଣ ଖାଲି କରିବେ, ମୋର ମନେ ପଡ଼ିଯିବ ଯେ ମୋତେ ସେଠି ଖୋଜିଲେଣି, ମୋତେ ଆସିବାକୁ ପଡ଼ିବ, ମୁଁ ଆସି ପହଞ୍ଚିବି। ବିଦ୍ୟାଳୟ ସେ କଷ୍ଟର ଦିନ, ସେ ମୁହୂର୍ତ୍ତ କଥା ତ ଅବର୍ଣ୍ଣନୀୟ। ତଥାପି ଆମକୁ ନିଜକୁ କାଦ କରିବାକୁ ପଡ଼ୁଛି, କାନ୍ଥ ଦେବାକୁ ପଡ଼ୁଛି। ପ୍ରଥମ ବେଚ୍ ଯେଉଁମାନେ ଥିଲେ ସେମାନେ ସବୁ ଲାଗିଛନ୍ତି। ଆଉ ଆଜି ପିଲାମାନେ ସେଟାକୁ ହୃଦବୋଧ କରିପାରିଛନ୍ତି ପକ୍କା ଘର ରହିକି। ଆମେ ତାଙ୍କୁ ବର୍ଣ୍ଣନା କରୁ। ତେଣୁ ସେ ସବୁ କୁଟା ଛପର କରିବା, ତାକୁ ସେ ପଦାରେ ଗୋଟେ କରିବା, ପଦାରୁ ଆସି ଏଠି ପ୍ରାଇମେରୀ ସ୍କୁଲ ଭିତରେ ଆମେ ଗୋଟେ ଘର କରିବା, ଯେହେତୁ ଏଲିମେଣ୍ଟାରୀ ହେଇଗଲା। ତାପରେ ପଇସା ପାଇଲୁ, ବହୁ କଷ୍ଟ ଯାଇଛି। ସେ ଗାଁ ଲୋକଙ୍କର ଆକୁଣ୍ଠ ସମର୍ଥନ ରହିଲା ଆମ ପ୍ରତି, ନହେଲେ ଆମେ ପାରିନଥାନ୍ତୁ। ଆମେ ଗାଁ ଲୋକଙ୍କର ଯଦି ଆକୁଣ୍ଠ ସମର୍ଥନ ନ ହୁଅନ୍ତା
ताले आमे पारंतुनु आकुंठ समर्थन मते रहिले मो पछरे आबाल वृद्ध वनिता माने जेंट्स लेडीज समस्त आम सपोर्ट रहिले जाफल कि आम आगे नहीं गलु आज पर्यंत सेटा रही समर्थन एवं मु बहुत नमस्कार मु ईश्वर चंद्र बेहेरा मो जिला शिक्षा प्रशिक्षण प्रतिष्ठान कलाहांडी कार्यरत मु एठिकार पुरातन छात्र मोर उद्देश्य आमर छात्र संस्थार उद्देश्य थिला आमर विदायी शिक्षक साधुचरण प्रधान महोदय को केमती आम भल भाव विदाय देवा आम गाँव जे कि स्कूल से प्रथम जीवन आरंभ करते शिक्षकता एवं एठू विदाय ने से आम समस्त छात्र संस्थार सदस्य मैंने मिसिक ये आयोजन करूँ कथा सार को विदाय तो हृदय दे पार ना ए विद्यालय एमती चली रहू केमती सार भी एठाक आसतु आ सार शिक्षादान कंटिन्यू रखु आम विद्यालय शिक्षक ना सार जानते तेणु या परे तार परिस्थिति केमती सुधार से सार चेष्टा करेंगे आमर गाँव समस्त सदस्य मैंने चेष्टा करेंगे केमती विद्यालय परिस्थिति को सुधार आउ सार को आम आगु परिस्थिति थिला जे आम कंदनरत भाव में सार को विदाय दि जाऊला एवं आमर उद्देश्य हो जो सार आमको एत बड़ गढ़ी तुली सबकि करमको आम सार को एमती भाव में विदाय देवु जो विदायटा कि समस्त गोटे नुआ अध्याय सृष्टि हो शिक्षकों प्रति विदाय एक उत्सव जो उत्सवटी समस्त छात्र छात्री आनंदर सहित पालन करने कथा और शिक्षकों को यथार्थ सम्मान दे सार घरे छाड़ा कथा आम स्पेशली गाँव समस्त सदस्य पुरातन छात्र छात्री सार को चली चली सार घर को लेकिन छाड़ा आम बैंड पार्टी करके सार को लेकिन सार घरे परिडा मो घर हूँ आलिमेदा आज हूँ श्रीजुक्त साधुचरण प्रधान माने विदाय दिन सभा वाला आज मुझे बहुत दुख लगुच कारण सी मुझे प्राय 7 वर्ष पढ़ी सी हूँ एमती जन शिक्षक जी कि पिला सागर पिला के कम जो पाठ पढ़ा पाठ जो हस खुशी सब सागर रही आसते से आज विदाय दिन सभा मत बहुत दुख लगुच कारण से एमती जन सार थे कि सब मैंने सब पिला सहित हस खुशी सब रहते Preview. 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 दर्शक बंधु से ही ग्रामर ग्रामवासी माने सार साधुचरण प्रधान को प्रथमे जो विद्यालय को बाछुट नहीं पुणी दीर्घ वर्ष पर से ही विद्यालय सार साधुचरण प्रधान को भव्य सम्बर्धना जनाई तांको आनी तांको बासभवन रे छाड़ी आलमदा ग्राम पंचायत मो रोहित कुमार के न्यूज स्वाभिमान।